ଡିଅର ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ୍ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲିମୋନି ନେବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆରେ ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ। ସେ ମତେ ଭାଷା ଆଭାସ କରି ଶୋଧିଲେ, ଧମକ ଦେଲେ। ମାଆଙ୍କୁ ମଧ୍ୟ କହିଲି, ତମେ ତମ ପାଖରେ ଯା। ଯଦି ଆମେ ମିଡିଆରେ ଖେଳ ଖେଳିବା, ତାହେଲେ ଚାଲ ଖେଳିବା। ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ। ଘର ଭିତରେ କଣ ହେଇଛି, ଚାରି କାନ୍ଥ ଛଡା ଆଉ କେହି ଜାଣେ, ତମେ ଆଉ ମୁଁ। ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ। ଓଡିଶା ସାରା ମୁଁ ବ୍ଲେମ୍ ହେଇଗଲାଣି। ଓଡିଶା ସାରା ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡିଆ ଟୋକା ଗୋଟେ, ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟେଲ ହେଇଗଲ। ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା। ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କଣ କରିଛି? ପ୍ରକୃତରେ ଯଦି ତମେ ଠିକ ସୋସିଆଲ ମିଡିଆ ସଲ୍ୟୁସନ ଦବନି, ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି। ଘର କଳି ବାହାରକୁ ଯାଉଛି, ଲୋକ ହସା ହଉଛେ। ଯଦି ପ୍ରକୃତରେ ତମେ ଠିକ, ଯଦି ମୁଁ ତମକୁ ଅତ୍ୟାଚାର କରୁଛି, ଆଜ୍ଞା ଆପଣମାନେ ଶୁଣନ୍ତୁ। ଯଦି ଏ ଝିଅ, ମୁଁ ଗୋଟେ ଭିଡିଓରେ ଓଡିଶା ହଲେଇ ଦଉଛି ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ଯଦି ମୁଁ ଅତ୍ୟାଚାର ହଉଥିବି ନା କରୁଥିବି। ଯଦି ମୁଁ ଆକୁ ଗୋଟେ ଚଟକଣି ଦେବି, ମତେ 10ଟା ଚଟକଣି ଦେବା ଭଳିଆ ସକ୍ଷମ ଅଛି। ଯଦି ବର୍ଷା ସ୍ପେଶିଆଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରକୃତରେ ତମେ ଠିକ, ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା କୋର୍ଟରେ ଫାଇଲ କର ମୋ ଏଗନେଷ୍ଟରେ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ? ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ। ପୁଣି ମୋ ଷ୍ଟାଫ, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍। ମୋ ଡ୍ରାଇଭର ଏଗନେଷ୍ଟରେ କଣ ପାଇଁ ଏଫଆଇଆର ତମେ କରୁଛ? ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡିଆରେ ମତେ ବ୍ଲେମ୍ କରିସାରିଲାଣି ମାର୍କେଟରେ। ଯଦି ତମ ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖା ହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶିଆଲ, ତମ ଏଗନେଷ୍ଟରେ ମୁଁ କିଛି ଭିଡିଓ ବନଉନି। ମୁଁ ଏଇଟା ରିକ୍ୱେଷ୍ଟ, ଯଦି ତମେ ପ୍ରକୃତରେ ଚାହୁଁଛ ସଲ୍ୟୁସନ, ଯଦି ପ୍ରକୃତରେ ଚାହୁଁଛ କି ତମେ ଡିଭୋର୍ସ ନେଇକି ଅଲଗା କୁଆଡେ ହବ, ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡିଶାରେ, କୋଉ ବାପ ତା ଝିଅକୁ ଦବନି। ମୁଁ ଆଜ୍ଞା କେବେ ବାହା ହେଇପାରିବିନି। ଯଦି ପ୍ରକୃତରେ ତମେ ଠିକ, ଚାଲ କୋର୍ଟକୁ ଯିବା, ଆମେ କଥା ହବା, କୋର୍ଟରେ ଲଢିବା, କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା। ନାଇଁ, ଅଲଗା ହବା, ଭଲସେ ଅଲଗା ହବା, ଶାନ୍ତିର ସହିତ ଅଲଗା ହବା। ମୋର ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗରେ ରହିବ, ପ୍ଲିଜ ଆସ, welcome. ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ, ଯଦି ରହିବାର ନାହିଁ, ପ୍ଲିଜ ତମେ ଯାଅ, କୋର୍ଟରେ ଫାଇଲ କର ଡିଭୋର୍ସ। ଯାହା କଣ୍ଡିସନ ମୁଁ ଦେବି, ଯାହା ହବ, ଯୋଉଟା ନ୍ୟାୟ ବ୍ୟବସ୍ଥା ସେଇଟା ହବ। କିନ୍ତୁ ସୋସିଆଲ ମିଡିଆରେ ଦୟାକରି, ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ। ତମେ ଏଇଟାକୁ ବ୍ଲେମ୍ କରିଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କଣ? ତମେ ଇଣ୍ଟେନସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରି ଦେଇଛି ଆଜ୍ଞା? ଝିଅ ପିଲାଟେ କାନ୍ଦି ଦଉଛି ଚ୍ୟାନେଲରେ, ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି। ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମେ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର। ଯଦି ତମକୁ ଠିକ ଲାଗୁଛି, ଚାଲ ଆମେ କଥା ହବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରିଛି, ତମ ମାଙ୍କୁ ରିକ୍ୱେଷ୍ଟ କରିଛି, ହଜାର ଥର ଯାଇଛି ତମ ଘରକୁ। ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ, ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନସନାଲି ପୋଷ୍ଟ, ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି। ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶିଆଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତମ ସାଙ୍ଗେ ତମର କଣ୍ଟାକ୍ଟ ନାହିଁ। ଆସନ୍ତୁ, ସେଇଠି ଦେଖା ହବା, ସେଇଠି କଥା ହବା କୋର୍ଟରେ। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି। ନ୍ୟାୟ ଯାହା ବ୍ୟବସ୍ଥା ଥିବ। ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡ଼ିଆରେ ମୋ ପ୍ରଫେସନ, ମୋର ଯୋଉଟା ରୋଜି ରୋଟି, କ'ଣ ମୁଁ କରିଛି ଆଜ୍ଞା ତମର? କ'ଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କ'ଣ ତମର ଆଲିଗେସନ ଅଛି? ଆସ ସୋସିଆଲ ମିଡ଼ିଆରେ। ତମେ ପ୍ରକୃତରେ ଯାହା ଘଟିଛି, କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାର ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ୍ କରୁଛ? ଅନ୍ୟ ଲୋକ, ମୋ ଫ୍ୟାମିଲିର, ମୋ ସଂସାର ଭାଙ୍ଗୁଛି, ମତେ କେତେ କଷ୍ଟ ଲାଗୁଛି। ଆଉ ତମେ ତମ ସୁରକ୍ଷା ପାଇଁ ମୋ ଉପରେ ଆଲିଗେସନ ଉପରେ, ମୁଁ ଏତେ ତମ ଭଳିଆ ଶସ୍ତା ହେଇପାରିବିନି ଆଜ୍ଞା। ଯାହା ହେଲେ ବି ତମେ ସ୍ତ୍ରୀ, ମୋର କୋଉଠି ନା କୋଉଠି ତମ ପ୍ରତି ଭଲ ପାଇବା ଅଛି। ତମ ଏଗନେଷ୍ଟରେ, ତମ ଚରିତ୍ର ଉପରେ ମୁଁ ହଜାରେ କଥା କହିପାରିବିନି ଏତେ ସୋସିଆଲ ମିଡ଼ିଆରେ। କାରଣ ଯେତେବେଳେ ଘଟିଥିଲା, କେହି ଲୋକ ଜାଣିନଥିଲେ ଏସବୁ ଜିନିଷ। ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ମୁଁ ଚାପି ଚାପି ବସିଛି। ମୁଁ ରିକ୍ୱେଷ୍ଟ କରୁଛି, ବର୍ଷା ସ୍ପେଶିଆଲ, ପ୍ଲିଜ ଆସନ୍ତୁ କୋର୍ଟରେ କଥା ହବା, କୋର୍ଟରେ ଇଏ କରିବା। ଏତିକି ଅନୁରୋଧ। ୟା ପରେ ପ୍ଲିଜ ଗୋଟେ ବି ପୋଷ୍ଟ କରନି। ତମେ ତ ନିଜେ ରାଜି ହଉଛ ଯେ ସଲ୍ୟୁସନ କରିବା, ଅର୍ଗସ୍ ଟିଭିରେ କହୁଛ। ତାପରେ ମୋ ଡ୍ରାଇଭର ଏଗନେଷ୍ଟରେ କାହିଁ କେସ୍ କଲ? ମୋ ଡ୍ରାଇଭର ତମର କଣ କଲା? ତମେ ଜାଣିଛ ଭଲସେ, ମତେ ୱିକ୍ କରିଦବ, ମୋ କାମକୁ ୱିକ୍ କରିଦବ, ତାପରେ ମୋ ଷ୍ଟାଫ ମାନଙ୍କୁ ୱିକ୍ କରିଦବ, ତାପରେ ମୁଁ ତମ କଣ୍ଡିସନରେ ପଇସା ଦେବା ପାଇଁ ରାଜି ହେଇଯିବି। ଯଦି ତମର ପଇସା ଦରକାର, ଆସ, ଭଲସେ ବସ, ସଲ୍ୟୁସନ କର ନା। ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲା ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ। ନଙ୍ଗଳା ତ ମତେ କରିଦେଲ ଓଡିଶାରେ, ସାରା ଓଡିଶାରେ। ଆଉ କିଛି ନ୍ୟୁଜ ହିଁ ନାହିଁ। ଯଦି ପ୍ରକୃତରେ ତମେ ଠିକ, ମୋ ମା, ଆସ ନା କୋର୍ଟ, ଆସ, ଆସ, କୋର୍ଟରେ କଥା ହବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ୍ ଅଛି, ପ୍ଲିଜ କୋର୍ଟରେ ଦେଖାଅ। ମୋ ପାଖରେ ବି ଯାହା ପ୍ରୁଫ୍ ଅଛି, ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା। ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ୍ କରି କ'ଣ ପାଇବ କ'ଣ ତମେ ଏମିତି କଲେ? ତମେ ଖୁତମ୍ବା ଦିନେ ଭଲ ପାଇକି ବାହାଇଥିଲ, କେତେ ଷ୍ଟ୍ରଗଲ କରିକି ମତେ ବାହାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଯେତେ ବି ଝଗଡ଼ା ହେଇଯାଉ, ଯାହା ହେଇଯାଉ। ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା, କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ? ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ? ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି। ରିକ୍ୱେଷ୍ଟ, ବର୍ଷା ସ୍ପେଶିଆଲ, ରିକ୍ୱେଷ୍ଟ କରୁଛି, ଆସ, କୋର୍ଟ ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ତମେ ଦୋଷୀ, ତାହେଲେ ତମେ ବି ଦୋଷୀ, ଦଣ୍ଡ ପାଇବ। ଆଉ ମିଡିଆ ନ୍ୟାୟ ଦବନି, ମିଡିଆରେ ଜମା ନ୍ୟାୟ ଦବନି। ତମ ଇଜ୍ଜତ ବି ପଡୁଛି। ରିକ୍ୱେଷ୍ଟ କରୁଛି, ତମର ବି ଇଜ୍ଜତ ପଡୁଛି ଯେ ରାଗ ମାହୋଲ, ତମେ ରାଗିକି ବହୁତ ଜିନିଷ କହୁଛ, ଏଟା ଠିକ ନୁହଁ। ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି? ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସି ବେଳାରେ ପଚାରିବିନି, ଓଡିଶାରେ ମୁଁ ବାହା ହେଇପାରିବିନି। ତମେ ସିନା କୁଆଡେ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କଣ କରିବି? ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶାଲ, ଏଇଟା ମୋ ଲାଷ୍ଟ ଭିଡ଼ିଓ। ତମ ଏଗନେଷ୍ଟରେ ମୁଁ କୌଣସି ବି ଭିଡ଼ିଓ ବନେଇବା ପାଇଁ ଚାହୁଁନି କି ତମ ଏଗନେଷ୍ଟରେ ମୁଁ କିଛି ବି ଖରାପ କରିବା ପାଇଁ ଚାହୁଁନି। ମୁଁ ତମକୁ ସବୁବେଳେ ସମ୍ମାନ ଦିଏ। ଆମ ଘର ଭିତରେ ଯାହା ବି ଝଗଡ଼ା ହେଇଛି, ଏଇଟା ଘର କଳି। 12 ଲୋକ ଜାଣିନଥିଲେ। ଆମର ଯେତେବେଳେ କଳି ହେଇଥିଲା, ଆମ ଭିତରେ ଯେ କ'ଣ ହେଇଛି, 12 ଲୋକ ଜାଣିନାହାନ୍ତି। ପଦା ଲୋକ ବହୁତ ମନ୍ତବ୍ୟ ଦେବେ। ଆଉ ଏଇ ସମୟରେ ତମର ବି ଇଜ୍ଜତ ଯାଉଛି, ମୋର ବି ଇଜ୍ଜତ ଯାଉଛି। ମୁଁ କାମ କରିପାରୁନି, ଡିପ୍ରେସନ ମାହୋଲ। ମୋ ବୋଉର ଦେହ ଖରାପ ହେଇଗଲାଣି ସବୁ ଶୁଣିକିରି। ବାପା ଘରୁ ବାହାରି ପାରୁନାହାନ୍ତି। ସାନ ଭାଇ ଚିନ୍ତାରେ ଅଛି। ଖାଇ ବି ପାରୁନି। ଏତେ ଦିନ ହେଲାଣି ମୁଁ ଖାଇ ବି ପାରୁନି ଠିକ ସେ। କାହିଁ ମିଡିଆ ଡରଉଛ? କାହିଁକି ମିଡିଆରେ ତମେ ଏତେ କରୁଛ? ଯଦି ତମର ସତରେ ଅଛି, ଆସ ନା। ପ୍ରକୃତରେ ତମେ ଯଦି ସତ୍ ଝିଅ ହେଇଥିବ, ନ୍ୟାୟ ପାଇଁ ଲଢୁଥିବ, ତମ ପ୍ରତି ଯଦି ପ୍ରକୃତରେ ମାନେ ତମେ ସତ୍ ପଛରେ ଥିବ, ତାହେଲେ ଆସ। ଆଉ ଯଦି ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା, ବୁଝିପାରିଲ? ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଘଟିଥିଲା, ଚାରି କାନ୍ଥ ଭିତରେ ଘଟିଥିଲା। ସେତେବେଳେ ତ କାହାକୁ ଡାକିକି ଦେଖେଇନ କି ଆସ, ଦେଖିବ ଆମ ବେଡରୁମରେ କ'ଣ ହେଇଛି। ଏବେ କାହିଁକି ଏତେ ନଙ୍ଗଳା କରୁଛ? ରିକ୍ୱେଷ୍ଟ, ଭଲରେ ରିକ୍ୱେଷ୍ଟ କରୁଛି। ଏଇଟା ମୁଁ ତମକୁ ବ୍ଲେମ୍ କରୁନି। It's a request କି ଚାଲ, କୋର୍ଟରେ କଥା ହେବା। ମୋ ଏଗନେଷ୍ଟରେ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କର, ନହେଲେ ମୁଁ ଫାଇଲ୍ କରୁଛି। ଚାଲ, ମିଶି କୋର୍ଟରେ କଥା ହେବା, ସମାଧାନର ରାସ୍ତା। ଏମିତି ମୋର ଇଜ୍ଜତ, ତମେ ଜାଣିଛ ଭଲସେ, ମୁଁ ଏଇ ପ୍ରଫେସନ ଚଳୁଛି, ଏଇଥିରୁ ଦି ପଇସା ରୋଜଗାର କରୁଛି। ଲୋକମାନଙ୍କ ମନରେ ଗୋଟେ ଘୃଣା ସୃଷ୍ଟି କରିଦେଲେ, ଗୁଲୁଆକୁ ଲୋକ ଛେପ ପକେଇଲେଣି। ଆସ, ପ୍ଲିଜ, ରିକ୍ୱେଷ୍ଟ। ମୁଁ ଆଉ ଭିଡ଼ିଓ ବନେଇବିନି ତମ ଏଗନେଷ୍ଟରେ କି ତମ ଚରିତ୍ର ସଂହାର କରିବା ପାଇଁ ମୁଁ ଚାହୁଁନି। ତମେ ଆସ, ପ୍ଲିଜ, ରିକ୍ୱେଷ୍ଟ କରୁଛି। ଗୋଟେ ଦିନ ମତେ ଭଲ ପାଇଥିଲ, ଆଉ ଏଇ ଭଲ ପାଇବା ପାଇଁ ମୁଁ କେତେ ଷ୍ଟ୍ରଗଲ କରିକି ତମକୁ ବାହାଇଥିଲି, ତମେ ଭଲସେ ଜାଣିଛ। ତମେ ବି ବହୁତ ଷ୍ଟ୍ରଗଲ କରିଛ। ମୁଁ ତମକୁ ଦୋଷ ଦଉନି। ଦି ଜଣ ଦି ଜଣ ବଦନାମ ହଉଛେ ଦି ଜଣ। ହୁଏତ ତମକୁ 60% ଲୋକ ସପୋର୍ଟ କଲେ, ମତେ 40% ସପୋର୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମୋ ମା, ମୋ ସ୍ତ୍ରୀ, ମୋ ମାଇପ, ତୁ। କୋର୍ଟରେ ଲଢ଼ିବା। ଯୋଉଟା ଠିକ୍ ହବ, ସେଇଟା କରିବା। ଜୟ ଜଗନ୍ନାଥ, ନମସ୍କାର।